ଚୈତ୍ର 72ତମ ସ୍ୱାଧୀନତା ଦିବସରେ ମୁଁ ଆମର ଦେଶବାସୀଙ୍କୁ ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଦିନରେ ଏ ଯେଉଁ ମହାନ ସ୍ୱାଧୀନତା ପର୍ବ ଆମ ପାଇଁ ଉତ୍ସାହ ଉଦ୍ଦୀପନା ଏବଂ ଶାନ୍ତି ଓ ସୌହାର୍ଦ୍ଦର ଦିବସ ଅଟେ ଏବଂ ଏହି ଦିବସକୁ ଆମେ ଗର୍ବର ସହିତ ପାଳନ କରୁଥିବାରୁ ମୁଁ ଜଣେ ଭାରତୀୟ ଭାବରେ ଏହାକୁ ସ୍ୱାଗତ କରୁଛି ଏବଂ ଏଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।